ତୁ ହେଲୁ ବଳରାମ ପାଣିଗ୍ରାହୀ। ବଳରାମ ପାଣିଗ୍ରାହୀ କିଏ? ଆସାମୀ। ଆସାମୀରୁ ଆସିଛି କି ସେ? ଆସାମରୁ ଆସିଛି କି ସେ? ଆସାମରୁ କାହିଁକି ଆସୁ? ଆଉ ସେ ଆଣିଛି କେମିତି? ତୁ ପା ଗୁଡ଼େ ହେଇକି ଆଇଛୁ, ସେ ତ ପଳେଇଲା। ହଁ ମତେ ପକେଇ ଦେଇଗଲା। ତତେ କାଇଁ ଭାବ କଲୁ ବାଜି ସାଙ୍ଗର? ହଁ ମୋ ବାହାଘର କହିନି କଣ ଆଉ। ତୁ ବାଜି ସାଙ୍ଗର ବାଜି ମୋ ଗୋ, ମୁଁ ତା ସାଙ୍ଗର ଭାବ କରିମି ଆଉ ଧରିମି ତ ଦିଅର। ହଁ ଦିଅର ହେଇପାରେ, ଦିଅର ମୁଣ୍ଡର ଗାଣ୍ଡିର ସବୁର। ଆମେ ତ ସେଇ କଥା କହୁଛୁ, ସେ ତ ଦିଅର ଆମର ବୁଢ଼ାପା। ତୁ କିନ୍ତୁ ଭାବଟା କୋଉଠି ଗଲୁ? ଆଣିଥିଲା ତାରି କତରେ କଲି, ଆଉ କୋଉଠି ଭାବ କଲି କି କାରି ସାଙ୍ଗର କଥା ବି କହିଲି ନା। ସେଇ ପୁଅ କହିବନି ଯେ ରକ୍ଷା ଝିଅ ଏଇଆ କରୁଥିଲା ବୋଲି, ଗାଁର ସବୁ କହୁଛନ୍ତି ଭାରି କହିବ। ମୁଁ ଗଲା ବେଳକୁ ମତେ ରଖେଇ ବେଶୀ କହୁଥିବେ, ରଖେଇ ବସେଇ ଦଉନାହାନ୍ତି କହୁଛନ୍ତି। ଏ ତରି ଗୁସୁମା ଏଇଆ କଲା ନା? ହଁ ପରା, ଆମେ ସଳା ଗାଣ୍ଡି ଟେକି ବାଟ ଚାଲିପାରୁନୁ। ଗାଣ୍ଡି କଣ ଗୁଆ ଟେକି ଚାଲୁ? ଗାଣ୍ଡି ଯୋଉ ହିସାବରେ ଆମେ ଟେକୁଥିନୁ ଆଉ ଟେକି ପାଇନୁ କି? ଆହୁରି ଭଲିକି ଟେକି ପାରିବ ଏମିତି କଣ? କେବେ ଗନେ? ତୁ ଗନେ, ତୁ ଯିବୁ କେବେ ଯିବୁ? କେବେ ଯିମି କହିପାରୁନି। ଆଉ ଫାଷ୍ଟ ବସ୍ ବାଲା ତ ଡେଲି ଆସିକି ଫାଷ୍ଟ ଯାଉ ତ ଲାଷ୍ଟ ଯାଉ। ତୁ ମାଟିଆପଡ଼ାକୁ ଯିବୁ, ମୁଁ କାହିଁ ଫାଷ୍ଟ ବସ୍କୁ ଯିବି? ମାଟିଆପଡ଼ାକୁ ବସ୍ ଚାଲିଛି ନା? ନା ଟକରେ ଯିବୁ ତୁ? ଗୋଟେ ଆମର ଡାଲା ଅଟୋ ଦେଖିକି ଯିବୁ ଲ। ଡାଲା ଅଟୋରେ ଯିବୁ ମାଟିଆପଡ଼ାକୁ, ତୁ ଯୋଉଦିନ କଟିବୁ ଆମେ ରଙ୍ଗ ଢୋଲ ବାଲାକୁ ଡାକିମୁ, ବଜେଇ ବଜେଇକା ନେଇକି ଯିବୁ କୋଉଠି କହନି ହାଡ଼ିଆ ମୂଳି କତିକି ହେଲା। ଏଗାର ଦିନ ଦିନ ଚିକଣ ହବ, ଆଉ କଣ କହୁଛୁ? ଆଉ ତୋର ଆମେ ହଉ ଆମେ ନାତିଟା ମାନେ ହେଇଛୁ ବତୀଟେ ଜାଳିମୁ, କୋଉ ହିସାବର କେତେ ମାପର ନା ନା ବତୀ ଯୋଉ ଜାଳି ଜାଳିକା ଯିମୁ ସେ କେଡ଼େ ଖଣ୍ଡେ ବତୀ ଜାଳିମୁ, ମାପ ଦେଲୁ କି? ମାପ ଦଉନୁ କୋଉ କେଡ଼େ ଖଣ୍ଡେ ବତୀ ଆମେ ଜାଳିମୁ? କାଲି ମୁଁ ସନ୍ଧ୍ୟାବେଳେ ଯାଉଛି ହରିହାଟ କତି ମିଛ କଥା କହୁଛୁ କି? ମିଛ କଥା କିଏ? ମୁଁ କଣ ନରେନ୍ଦ୍ର ମୋଦି ନା ମିଛ କହିବି? ନରେନ୍ଦ୍ର କି ଗରେନ୍ଦ୍ର ମୁଁ ଜାଣିନି। ଆଉ ଆଉ ସଂସାରରେ କିଏ ମିଛ କଥା ତୋର ଚାଲିଛି? ମିଛ କଥା କଣ କହନି, ଆମେ ନିଜେ ଯାଇଛୁ ହରିହାଟ କତିକି। ନିଜେ ଯାଇଛୁ ହରିହାଟ କତିକି? ହଁ ହରିହାଟ କତରେ ତ କଣ କହିମି କିନା କଣ ବୋଲିକରି କଣ ମିଟିଣି କରୁଛନ୍ତି ତ ଦିଅର ସବୁ ଦିଅର ମିଟିଂ କରୁଛନ୍ତି ପରା। ମତେ କହିଲେ ବିରକ୍ତ ହଉଛି ନା ନା ମତେ କହିଲେ କଣ କହିଲେ କହନି ତତେ ରଖିବ କହିଲେ କହିଲେ ଏଇଠିକି ଟିକେ ଶୁଣୁନି। ମୁଁ କହିଲି କି ଗୁଣ ଘିଅଟା ଅଛୁ ଦାନ୍ତ ଦେଖାଉଥିବ? ମୁଁ କହିଲି କି କଥାଟା ଶୁଣି ସାର୍, ସେ କହିଲେ ଟିକେ ଶୁଣୁ। ମୁଁ କହିଲି କଣ ହେଲା? ବାଳ ହେଲା ବଥୁଆ ତ କହି ତ ଦଉନୁ। ତାପରେ ମୁଁ ଗନି, ବଡ଼ ଲୋକ ଡାକୁଛନ୍ତି ମୁଁ କାହିଁକି ଆଉ ରହିମି, ଛୋଟ ପିଲାଟା ବୁଝିଲ ନା, ଛୁଆ ଲୋକ ଆମକୁ ଡାକିଲେ ଯିଏ ଯୋଉଠିକି ଡାକିଲା ଆମେ ଯିମୁ। ମୁଁ ଗଲି, ଯାଇକିରି ଯେମିତି ମୁଁ ସାଇକେଲରୁ ଓହ୍ଲେଇ ପଡ଼ିଛି ତତେ ତ ସବୁ କୁଣ୍ଡେଇ ନେଲେ ଆଉ ଲ ଘେରି ଆଇଲେ ବା।
ଗାଁ ଗୋଟା